ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ରାଜ ଫୁଡ଼୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିଖିବା 5 ମିନିଟ୍ରେ କେମିତି ଆଳୁ ପରଟା ଫଟାଫଟ ରେଡ଼ି ହେବ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଳୁ ପରଟା କେମିତି କରାଯିବ ତାହାର ପ୍ରଣାଳୀ ଜାଣି ଗୁଡ଼ିକୁ କାଟି ଦେବା। ଗୋଟିଏ ଆଳୁକୁ ଏମିତି 4 ପିସ୍ କରି କାଟି, ତାପରେ ଆଳୁଟିକୁ ଭଲ କରି ପାଣିରେ ଧୋଇଦେବା। ଆଳୁଟିକୁ ଧୋଇ ସାରି ପ୍ରେସରରେ ଅଧ ଗ୍ଲାସ୍ ପାଣି ନେଇଯିବା ପ୍ରେସରରେ। ତାକୁ ଏଥିରେ ଟିକେ ଲୁଣ ପକାଇଦେଲେ ଆଳୁଟି ଭଲ ଭାବରେ ସିଝିଯିବ। ସୋଢ଼ା ବି ଟିକେ ଏଠି ୟୁଜ୍ କରିଦେବା। ଆଳୁଟି ସୋଢ଼ା ପକାଇ ସାରିକି ଟିକେ ହଳଦୀ। ଏବେ ପ୍ରେସରଟିକୁ ଗ୍ୟାସ୍ରେ ବସାଇ 3ଟି ସିଟି ମାରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗ୍ୟାସ୍ରେ ବସାଇଦେବା। ଆଳୁ ସିଝିବା ଭିତରେ ଆମେ ଏଠି ଅଟାଟାକୁ ଚକୁଡ଼ି ପ୍ରସ୍ତୁତ କରିଦେବା। ମୁଁ ଏଠି 2 କପ୍ ଅଟା ନେଉଛି। ଆପଣମାନେ ଚାହିଁଲେ ବି ଏଠି 2, 3, ଏଠି 2 କପ୍ ଅନୁସାରେ ଲୁଣ ନେଉଛି। ଆପଣମାନେ ଚାହିଁଲେ ବି ଆପଣଙ୍କର ଯେତିକି ଅଟା ନେଇଥିବେ, ସେଇ ଅନୁସାରେ ଲୁଣ ପକାଇ ପାରିବେ। ଲୁଣଟିକୁ ଅଟା ସହିତ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ଜଷ୍ଟ ଟିକେ ତେଲ ପକାଇବା, ଯାହାଦ୍ୱାରା ଆମର ପରଟାଟି ନରମ ଓ ସ୍ୱାଦିଷ୍ଟ। ତେଲଟିକୁ ଅଟା ସହିତ ଭଲ ଭାବରେ ମିକ୍ସ କରିଦେବା। ଏମିତି ଯେମିତି ମୁଁ ଗୋଳଉଛି, ସେମିତି। ମୁଁ ଏଠି ଉଷୁମ ପାଣି ୟୁଜ୍ କରୁଛି, ଯାହାଦ୍ୱାରା ରୁଟି ନରମ ରହିବ ବହୁତ ସମୟ। ଅଟା ଅନୁସାରେ ପାଣି ଦେବା। ଭଲ ଭାବରେ ପାଣି ଦେଇକି ଅଟାଟିକୁ ଚକୁଡ଼ି ଦେବା। ଦେଖନ୍ତୁ, ଅଟାଟି ମୋର ଏବେ ବହୁତ ଭଲ ଭାବରେ ଚକଟି ହେଇଯାଇଛି। ତାକୁ ଏମିତି ଘୋଡ଼େଇ ଦେବା 5 ମିନିଟ୍ ତାକୁ। ତାପରେ ଆମେ ପିଆଜ, ଟମାଟୋ, ଅଦା, ରସୁଣକୁ ଛଡ଼େଇକି। ଦେଖନ୍ତୁ, ଏଠି ମୁଁ ଅଦା, ରସୁଣ, ଟମାଟୋ, ପିଆଜ ନେଇଛି। ଆକୁ ବର୍ତ୍ତମାନ ଆମେ ଭଲ ଭାବରେ, ଦେଖନ୍ତୁ, ଛେଚିକି ତାକୁ ମୁଁ ଭଲ ଭାବରେ ପେଷ୍ଟ। ଆଳୁ ବି ବହୁତ ଭଲ ଭାବରେ ସିଝି ଯାଇଛି। ଆଳୁଟିକୁ ବର୍ତ୍ତମାନ ଚୋପା। ଗୋଟେ କଡ଼େଇ ଗରମ କରି ସେଥିରେ ମସଲାଟିକୁ ଭଲ ଭାବରେ ଏମିତି କଡ଼େଇରେ ପକାଇ କଷି। ଦେଖନ୍ତୁ, ମୁଁ ଅଟାଟାକୁ ନେଇ ଏମିତି ରୁଟି ପରିକା କରିଦେଇଛି। ତାପରେ ଆମେ ଏଇଥିରେ ଆଳୁ ଦେଇକି ପରଟା ବନେଇ। ବର୍ତ୍ତମାନ ଆମେ ଗ୍ୟାସ୍ ଉପରେ ଗୋଟେ ତାୱା ନେବା। ସେ ଗରମ ହେବା ଯାଇ ତାକୁ ଛାଡ଼ିଦେବା। ତାପରେ ପରଟାଟି, ବର୍ତ୍ତମାନ ତାୱା ଆମର ଗରମ ହେଇଯାଇଛି। ପରଟା, ଆଳୁ ପରଟା ରେଡ଼ି। 2 ମିନିଟ୍ରେ ଆଳୁ ପରଟା ରେଡ଼ି।